ପ୍ରତ୍ୟେକ ଲେଖା ହୋଇଥିବା କଥାକୁ ପ୍ରତ୍ୟେକ ପଢ଼ୁଥିବା ଲୋକ ବୁଝିପାରନ୍ତି ନାହିଁ, କାହିଁକି ନା ଲେଖୁଥିବା ଲୋକ ତାର ମନର ଭାବନାକୁ ଲେଖିଥାଏ, କିନ୍ତୁ ପଢ଼ୁଥିବା ଲୋକ କେବଳ ଶବ୍ଦକୁ ପଢ଼ିଥାନ୍ତି। ସେଥିପାଇଁ ଏହି ଭିଡ଼ିଓରେ ଥିବା ପ୍ରତ୍ୟେକ ବାକ୍ୟକୁ ବହୁତ ଧ୍ୟାନର ସହ ପଢ଼ନ୍ତୁ ଓ ଶୁଣନ୍ତୁ, ତେବେ ଯାଇ ଏହାର ସଠିକ୍ ଅର୍ଥ ଆପଣ ବୁଝିପାରିବେ। ଜୀବନରେ ଯେଉଁ ଜିନିଷ ପାଇବାକୁ ଚାହୁଁଛ, ତାହାକୁ ଠିକ୍ ସମୟରେ ହିଁ ପାଇଯାଅ, କାହିଁକି ନା ଜୀବନ ସୁଯୋଗ କମ୍ ଦେଇଥାଏ ଓ ଅଧିକ ଦୁଃଖ ଦିଏ। ଜୀବନରେ ତିନୋଟି ମନ୍ତ୍ର ସବୁବେଳେ ମନେ ରଖିଥିବ। ଖୁସି ସମୟରେ କଥା ଦିଅନ୍ତୁ ନାହିଁ, ରାଗ ସମୟରେ ଉତ୍ତର ଦିଅନ୍ତୁ ନାହିଁ ଓ ଦୁଃଖ ସମୟରେ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଲୋକ ଚାହାନ୍ତି ନାହିଁ ପରିଶ୍ରମ କରିବା ପାଇଁ, କିନ୍ତୁ ପରିସ୍ଥିତି ଓ ଦାୟିତ୍ୱ ସବୁକିଛି କରାଇ ଦେଇଥାଏ। ଯେତେବେଳେ ନିଶ୍ୱାସ ତୁମକୁ ଛାଡ଼ି ନଥାଏ, ତୁମେ କାହିଁକି ତୁମର ଆଶା ଓ କର୍ତ୍ତବ୍ୟକୁ ଛାଡ଼ି ଦେଉଛ? ମୂର୍ଖ ଲୋକମାନଙ୍କଠାରୁ ନିଜର ପ୍ରଶଂସା ଶୁଣିବା ଠାରୁ ଭଲ ଅଟେ ବୁଦ୍ଧିମାନ ଲୋକଙ୍କଠାରୁ ନିଜର କିଛି ଦୋଷ ଓ ଦୁର୍ବଳତା ଶୁଣି ନିଅନ୍ତୁ, କାହିଁକି ନା ତାପରେ ଯାଇ ଆପଣ ନିଜକୁ ପରିବର୍ତ୍ତନ କରିପାରିବେ। ଜୀବନ ଗୋଟିଏ ଏପରି ବହି ଅଟେ, ଯାହାର ବହୁତ ଗୁଡ଼ାଏ ପୃଷ୍ଠା ଆପଣ ଏପର୍ଯ୍ୟନ୍ତ ପଢ଼ି ନାହାନ୍ତି। ଜୀବନରେ କେବେ ହେଲେ କାହାକୁ ଛୋଟ ଭାବନ୍ତୁ ନାହିଁ, କାହିଁକି ନା ବନ୍ଦ ହୋଇଥିବା ଘଣ୍ଟା ମଧ୍ୟ ଦିନକୁ ଦୁଇଥର ଠିକ୍ ସମୟ ବତାଇଥାଏ। ଲୋକ ବହୁତ ବିଚିତ୍ର ହୋଇଥାନ୍ତି, କାରଣ ସେମାନେ ଶୁଣନ୍ତି କିଛି, କହନ୍ତି କିଛି ଓ କରିଥାନ୍ତି ଆଉ କିଛି। ନିଜର କହୁଥିବା କଥାର ମହତ୍ତ୍ୱକୁ ବୁଝନ୍ତୁ। ଏହା କାହାକୁ ନିଜର ମିତ୍ର ବନାଇ ପାରିବ ତ ଆଉ କାହାକୁ ନିଜର ଶତ୍ରୁ ମଧ୍ୟ ବନାଇ ପାରିବ। ଖୁସି ଆମ ସମସ୍ତଙ୍କ ପାଖରେ ଥାଏ, କେବଳ ତାହାକୁ ଖୋଜିପାରିବା ଭଳି ଆଖି ଦରକାର। ମହାଭାରତ ଏହାର ଗୋଟିଏ ଉଦାହରଣ ଅଟେ କି ନିଜ ଲୋକ ମଧ୍ୟ ଯଦି ତାଙ୍କ ସୀମା ପାର କରନ୍ତି, ତାହେଲେ ତାଙ୍କୁ ବିରୋଧ କରିବା ଗୋଟିଏ ଧର୍ମ ଅଟେ। କାହାର ଗୋଟିଏ ଛୋଟ ଭୁଲ ପାଇଁ ତାଙ୍କୁ ଦଣ୍ଡ ଦିଅନ୍ତୁ ନାହିଁ, କାହିଁକି ନା ହୋଇପାରେ ତାଙ୍କ ଭିତରେ ବହୁତ ଖରାପ ଗୁଣ ଥିବ, କିନ୍ତୁ ଭଲ ଗୁଣ ମଧ୍ୟ ନିଶ୍ଚୟ ଥିବ। ଜୀବନ ତୁମକୁ ସବୁବେଳେ ଏ ଦୁନିଆରେ ତୁମର ଅସ୍ତିତ୍ୱ ଥିବାର ଅନୁଭବ କରାଇଥାଏ। ହସିବାର ଅଭ୍ୟାସ କରି ନିଅନ୍ତୁ, କାହିଁକି ନା ଏ ଦୁନିଆରେ କାନ୍ଦୁଥିବା ଲୋକଙ୍କୁ ଚୁପ୍ କରାଇବା ପାଇଁ କେହି ଆସନ୍ତି ନାହିଁ। ଯେଉଁ ଲୋକମାନେ ସମ୍ପର୍କକୁ ବ୍ୟବହାର କରନ୍ତି, ସେହି ଲୋକମାନେ ସମ୍ପର୍କକୁ କେବେ ହେଲେ ବାନ୍ଧି ପାରନ୍ତି ନାହିଁ। ନିଜର କଥାକୁ ଏତେ ମିଠା ରଖ କି ଯଦି କେହି ସେହି କଥା ତୁମକୁ କହୁଛି, ତାହେଲେ ତୁମକୁ ଯେପରି କଷା ନ ଲାଗିବ। କେବଳ ଏହା ଭାବନ୍ତୁ କ'ଣ ମିଳିଛି। ଯେଉଁ ଜିନିଷ ମିଳିନାହିଁ ତା ବିଷୟରେ ଭାବିବା ସମୟ ନଷ୍ଟ କରିବା ସହିତ ସମାନ ଅଟେ। ଲୋକ ବିଶ୍ୱାସ ତ ସବୁବେଳେ ମିଛକୁ କରିଥାନ୍ତି, ସତକୁ ସବୁବେଳେ ପ୍ରମାଣ ଦେବାକୁ ପଡ଼ିଥାଏ। ଦୁନିଆରେ ସମସ୍ତ ନିଜର ଲାଗୁଥିବା ଲୋକ ନିଜର ହୋଇନଥାନ୍ତି, କାହିଁକି ନା ନିଜର ଲାଗିବା ଓ ନିଜର ହେବା ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଧନ୍ୟବାଦ।